ମୁଁ ଆଜି ଦେଖାଉଛି ଏମିତିକା କଦଳୀ ଗଛ ଯେଉଁ ଗଛରେ କି ଦୁଇଟା ଶାଖା ବାହାରିଛି। ଆପଣମାନେ ଜୀବନରେ କେବେ ଦେଖିନଥିବେ ଦୁଇଟି ଶାଖା ଥିବା କଦଳୀ ଗଛ। ଦେଖନ୍ତୁ କଦଳୀ ଗଛଟି ଗୋଟେ, ଆପଣମାନେ ବଲିକି ଦେଖନ୍ତୁ ଗୋଟେ, ତଥାପି ସେ ବଳି ବଳି ଯାଇକି କେମିତି ହେଇଛି ଦେଖନ୍ତୁ। ଆପଣମାନେ ଦେଖିବେ ଦୁଇଟା ଗଛ, ଏଇଠି ଦୁଇଟି ଗଛ ଗୋଟିଏ ଜାଗାରେ ବାହାରିଛି, ଦୁଇଟି ଶାଖା ହେଇଛି, ପ୍ଲସ୍ ତିନିଟି ଶାଖା ହେଇଛି। ଏଥିରୁ ବି ଆଉ ଗୋଟେ ଶାଖା ଡଳି ପଡ଼ିଛି, ଦେଖନ୍ତୁ ଶାଖା, ଏଇଠି ବି ଗୋଟେ ଶାଖା ଡଳିଛି। ଆପଣମାନେ ଦେଖିବେ ଏଇ ଶାଖାରେ ଦୁଇଟା, ଏଇ ଶାଖା ଗୋଟିଏ, ତିନିଟି ଶାଖା ଅଛି ଗୋଟିଏ କଦଳୀ ଗଛରେ।